ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାପୁର ବ୍ଲକ ଶାଳପଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁକ୍ରବାର ଦିନ ସର୍ବାଧିକ ଜନସମାଗମ ସହିତ ଅନୁଷ୍ଠିତ ହୋଇଯାଇଛି। 100ରୁ ଉର୍ଦ୍ଧ୍ୱ ବାଇକ୍ ରାଲି ମାଧ୍ୟମରେ ନୟାଗଡ଼ ଜିଲ୍ଲା ବିଜେଡି ଉପସଭାପତି ଗୟାଧର ପରିଡ଼ା ତାଙ୍କ ବାସଭବନରୁ ସଭାସ୍ଥଳରେ ପହଞ୍ଚିଥିଲେ। ଯେପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛି, ଆମେ ସେ ପର୍ଯ୍ୟନ୍ତ ରହିବୁ। କିଏ କ'ଣ କଲା ନ କଲା, ସେଥିରେ ଆମର କିଛି ଯାଏ ଆସ ନାହିଁ। ଆମେ ଲୋକମାନଙ୍କର ସେବା କରିବାକୁ ରହିଛୁ। ଯେତେ ଦିନ ବଞ୍ଚିଥିବୁ, ବିଜୁ ଜନତା ଦଳ ରହିବୁ ଏବଂ ଲୋକମାନଙ୍କର ସେବା କରିବୁ। ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନଙ୍କୁ ନବୀନ ବାବୁଙ୍କର ଯେଉଁ ମୁଖ୍ୟ ସ୍ରୋତ ଅଛି, ସେଥିରେ ସାମିଲ କରିବୁ। ଶ୍ରୀ ପରିଡ଼ାଙ୍କ ନେତୃତ୍ୱ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ସାମନ୍ତରାୟ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ କୁମାର ସାହୁ, ନୟାଗଡ଼ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଜିତେନ୍ଦ୍ର କୁମାର ରଣସିଂ, କଟକ ଲୋକସଭା ସାଂସଦ ପ୍ରତିନିଧି ତୋଫାନ କୁମାର ପ୍ରଧାନ, ନୟାଗଡ଼ ଜିଲ୍ଲା ମହିଳା ବିଜେଡି ଉପସଭାପତି ଶୈଳେନ୍ଦୀ ସାହୁ, ବାଇଗୁଣିଆ ସରପଞ୍ଚ ନିରୁପମା ମହାରଣା, ବଡ଼ସହରା ସରପଞ୍ଚ ବ୍ରଜକିଶୋର ଆଳୁକ, ଶାଳପଡ଼ା ସରପଞ୍ଚ ସନ୍ତୋଷ କୁମାର ପଣ୍ଡା, କେନ୍ଦୁପଲ୍ଲୀ ସରପଞ୍ଚ ତାରେଶ୍ୱର ମାଝୀ, ସମିତି ସଭ୍ୟ କେନ୍ଦୁପଲ୍ଲୀ ଦୀପକ କୁମାର ଜେନା, ବିଜୁପୁର ସରପଞ୍ଚ ବାସନ୍ତୀ ପରିଡ଼ା, ସମିତି ସଭ୍ୟା ମଧୁସ୍ମିତା ମହାନ୍ତି, ବାହାପୁର ପଞ୍ଚାୟତ ସରପଞ୍ଚ ସୁରେଖା ସାହୁ, ସମିତି ସଭ୍ୟା ସୁଭଦ୍ରା ବେହେରା, ଫତେଗଡ଼ ସରପଞ୍ଚ ମଞ୍ଜୁଲତା ସେଠୀ, ପୂର୍ବତନ ସରପଞ୍ଚ କରବର ମମତା ସ୍ୱାଇଁ, ପୂର୍ବତନ ସରପଞ୍ଚ ବଡ଼ସହରା ମାଟିଆ ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ରନାଥ ପଟ୍ଟନାୟକ, ଭଗବାନପୁର ପଞ୍ଚାୟତ ବିଜୁ ଜନତା ଦଳର ଦକ୍ଷ ସଂଗଠକ ଅପର୍ତ୍ତି ପ୍ରଧାନ, କୈଳାସ ଚନ୍ଦ୍ର ରାଉତରାୟ, ପ୍ରକାଶ ଜେନା, କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ଯୋଗୀନାଥ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ 20 ଗୋଟି ପଞ୍ଚାୟତରୁ 15,000ରୁ ଉର୍ଦ୍ଧ୍ୱ ବିଜୁପ୍ରେମୀ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଶ୍ରୀ ଗୟାଧର ପରିଡ଼ାଙ୍କୁ ବିଧାୟକ ପ୍ରାର୍ଥୀ କରିବାକୁ ସମସ୍ତ ନେତା ଓ କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସନ୍ଦେଶ ଦେଇଥିଲେ। ଦୀର୍ଘ 2 ବର୍ଷ ପରେ ଗୟାଧର ପରିଡ଼ା ଆଜିର ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିବା ବେଳେ ବିରୋଧୀ ମହଲରେ ଆତଙ୍କ ଖେଳିଯାଇଛି। ଶ୍ରୀ ପରିଡ଼ା ତାଙ୍କ ବକ୍ତବ୍ୟରେ କହିଥିଲେ, ମନ୍ତ୍ରୀ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଏତେ ସଂଖ୍ୟାରେ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ତେଣୁ ବିଜୁ ଜନତା ଦଳ ଭାପୁର ଏବଂ ବ୍ୟକ୍ତିଗତ ହିସାବରେ ମୁଁ ମୋ ଜୀବନ ଭରି ଆପଣଙ୍କ ପାଖରେ ଚିର ଋଣୀ ରହିଲି। ଆପଣମାନେ ଆଜି ହଜାର ହଜାର ସଂଖ୍ୟାରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ ଏବଂ ମୋତେ ଭଲ ପାଉଥିବାର ପ୍ରମାଣ ଦେଇଛନ୍ତି। ଆପଣମାନଙ୍କ ମୋ ପ୍ରତି ଥିବା ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ କେବେ ଭୁଲିବି ନାହିଁ ଓ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କ ସାଥିରେ ରହି ସେବା କରିବାର ଶପଥ ନେଇଥିଲେ। ଫତେଗଡ଼ ଥାନା ଏବଂ ଭାପୁର ଆଉଟପୋଷ୍ଟର ଆରକ୍ଷୀ ବାହିନୀ ଶାନ୍ତି ଶୃଙ୍ଖଳା ପାଇଁ ନିୟୋଜିତ ହୋଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ମୁଣ୍ଡ ଖଟେଇ ଓଡ଼ିଶା ଜନମାନସର ବିକାଶ ପାଇଁ ଯେଉଁ ପ୍ରଥାଟି କରିଛନ୍ତି, ତାଙ୍କୁ ପ୍ରଥମ ଧନ୍ୟବାଦ ଦିଆଯିବ। ଦ୍ୱିତୀୟ ଧନ୍ୟବାଦ ଦିଆଯିବ, ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା ହେଉଛି ନା ନାହିଁ, ଲୋକମାନେ ତାଙ୍କର ସୁବିଧା ସୁଯୋଗକୁ ଗ୍ରହଣ କରୁଛନ୍ତି ନା ନାହିଁ, ସରକାରଙ୍କର ପ୍ରକ୍ରିୟା କ'ଣ, ତାଙ୍କର ଯେଉଁ ପ୍ରଚାର ପତ୍ର କାର୍ଯ୍ୟକ୍ରମ ଚାଲିଛି, ଆମ ଓଡ଼ିଶା ବା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ, ତାକୁ ଶୁଣି ଜନମାନସ ପଟରେ ଆକୁ ବାଣ୍ଟିବା ପାଇଁ ତାଙ୍କର ଗୁଣଗାନକୁ ଯେଉଁମାନେ ଏଠି ଉପସ୍ଥିତ, ତାଙ୍କୁ ଦ୍ୱିତୀୟ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ଜିଲ୍ଲା ବା ରାଜ୍ୟରେ ଯେଉଁ ଗୋଟେ ଉଠୁଛି ଯେ ବିଜେଡି ଭାବରେ ଦି ଭାଗ, ବିଜେଡି ଭାଗ ଦି ଭାଗ ହେଇନି। ବିଜେଡି ବିକାଶମୂଳକ କାର୍ଯ୍ୟକ୍ରମକୁ ସବୁବେଳେ ପ୍ରଶ୍ରୟ ଦେଇଛି ଏବଂ ସେ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଆମେ ବଦ୍ଧପରିକର। ତେଣୁ ଆଗାମୀ ଦିନରେ ଯିଏ ନେତୃତ୍ୱ ନେବ, ଆମେ ନିଶ୍ଚିତ ଭାବରେ ଗୟା ବାବୁଙ୍କ ନେତୃତ୍ୱକୁ ପ୍ରାଧାନ୍ୟ ଦେବୁ। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ଭାପୁର ବ୍ଲକ ଅତୀତରେ ଯେଉଁମାନେ ଏମ୍ଏଲ୍ଏ ହେଇଛନ୍ତି, ଭାପୁର ବ୍ଲକର ପୂର୍ବତନ ସେ ସଭାପତି ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ଏବେ ଦଳର ଉପସଭାପତି ମଧ୍ୟ ଜିଲ୍ଲାରେ ହୁଅନ୍ତୁ, ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପରିଚାଳିତ ହେଉଛି, ହେବ ମଧ୍ୟ। ଆଜି ଏଇ ଯେଉଁ ନବୀନ ଓଡ଼ିଶା, ଆମ ଓଡ଼ିଶାର ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଏଠି ଆମର ଭାପୁର ବ୍ଲକର 20 ଗୋଟି ପଞ୍ଚାୟତରୁ 15,000 ଉର୍ଦ୍ଧ୍ୱ ମା ଏବଂ ବାପାମାନେ ଯୋଗ ଦେଇଥିଲେ, କର୍ମୀମାନେ ଯୋଗ ଦେଇଥିଲେ। ଆମର ଏହି ସଭାର ମୁଖ୍ୟ ଲକ୍ଷ୍ୟ, ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଅଛି, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ଆମ ବ୍ଲକରେ ମଧ୍ୟ ଚାଲିଅଛି, ତାହା କିଭଳି ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ନବୀନ ବାବୁଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ ଭୋଟ ଦେଇ ଗୋଟେ ରେକର୍ଡ କରିବା ବିଜୁ ଜନତା ଦଳର ଆମର ଏଇଟା ଲକ୍ଷ୍ୟ। ଭାପୁର କୁଳମଣି ଦାସଙ୍କ ରିପୋର୍ଟ, ଚାଣକ୍ୟ ଟିଭି।